ଆମର ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା ସେ ମୁଲତବୀ ପ୍ରସ୍ତାବଟି ହେଉଛି ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଇଏ ଗୋଟେ ପ୍ରେଜେଣ୍ଟ ଅକୁରାନ୍ସ ଏବଂ ବିଭିନ୍ନ ଖବରକାଗଜରେ ଗଣମାଧ୍ୟମରେ ମଧ୍ୟ ଏ କଥା ପ୍ରକାଶ ପାଇଲା ପରେ ତାକୁ ଆଧାରିତ କରିକି ଏ ମୁଲତବୀ ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଅଣାଯାଇଥିଲା। କୌଣସି ରିଜିନ୍ ନଥାଇ, କୌଣସି କାରଣ ନ ଦର୍ଶାଇ ଶେଷ ମୁହୂର୍ତ୍ତରେ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିବା ବା କାଟିଦେବା ବା କ୍ୟାନସେଲ୍ କରିବା, ଇଏ ବଡ଼ ଗୋଟିଏ ଦୁର୍ଭାଗ୍ୟଜନକ କଥା। ଦ୍ୱିତୀୟରେ ଆପଣଙ୍କର ଯେତେବେଳେ ବିଭିନ୍ନ ବିଭାଗର ଖର୍ଚ୍ଚ ଉପରେ ପ୍ରଶ୍ନ ପଚରାଯାଇଥାଏ, ସେହିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ ଏବଂ ସରକାରୀ ଯେଉଁ ଖର୍ଚ୍ଚ ହେଲା, ସିକ୍ୟୁରିଟିର ବ୍ୟବସ୍ଥାର ଖର୍ଚ୍ଚ, ଟେଣ୍ଟ ମାରିବାର ଖର୍ଚ୍ଚ ଏବଂ ବିଭିନ୍ନ ପ୍ରକାରର ଯେଉଁ ଆନୁଷାଙ୍ଗିକ ଯେଉଁ ଖର୍ଚ୍ଚ ହେଲା, ଏଥିରେ ବିମାନରେ ଯାଇଛନ୍ତି, ହେଲିକପ୍ଟର ବ୍ୟବହାର କରିଛନ୍ତି, ସିକ୍ୟୁରିଟିର ବ୍ୟବହାର କରାହେଇଛି, ମିଟିଂରେ ଟେଣ୍ଟ ମରାର ବ୍ୟବସ୍ଥା କରାହେଇଛି, ଏ ସମସ୍ତ ଖର୍ଚ୍ଚର ହିସାବ ମାଗିବା ହେଉଛି ଜଣେ ବିଧାୟକର ଇଏ ପ୍ରଶ୍ନ ପଚାରିବାର ଅଧିକାର ଅଛି ବିଧାନସଭାରେ। ବିଭିନ୍ନ ପ୍ରଶ୍ନ ମଧ୍ୟ ଆମେ ବିଧାନସଭାରେ ପଚାରିଛୁ, ବିନା କାରଣ ଦର୍ଶାଇ ଆପଣଙ୍କର ତାକୁ ବାଚସ୍ପତିଙ୍କ ଏବଂ ସଚିବ ବାଚସ୍ପତି ତାକୁ ରିଜେକ୍ଟ କରିଦେଇଛନ୍ତି, ତା'ର କାରଣ ବି ଦର୍ଶାଇ ନାହାନ୍ତି। ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡ଼ରରେ ନିୟମ ଅଛି ଯେ ଯଦି ଆପଣଙ୍କର ପ୍ରଶ୍ନଟି ରିଜେକ୍ଟ ହେବ ତାହେଲେ ତାହାର ସଫିସିଏଣ୍ଟ କାରଣ ଦର୍ଶାଇ 5 ଦିନ ପୂର୍ବରୁ ଏହାକୁ ଆପଣଙ୍କର ମାନ୍ୟବର ସଦସ୍ୟ ପାଖକୁ ଜଣାଇ ଦିଆଯାଇଥାଏ, କାହାକୁ ଆମକୁ ସଦସ୍ୟ ଜଣାଯାଇ ନାହିଁ। ମୋ ପାଖରେ ଅଛନ୍ତି ବିଧାୟକ ନାଉରୀ ନାୟକ, ସେ 3ଟି ପ୍ରଶ୍ନ ପଚାରିଥିଲେ, ତାଙ୍କର ରିଜେକ୍ଟ ହେଇଛି 5 ସଚିବ ନାଁରେ। ନାଇଁ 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 ନାଇଁ, ରିଜେକ୍ଟ କରିଦେଇଛନ୍ତି, ପ୍ରଶ୍ନ ହିଁ ସେମାନେ ନେଇନାହାନ୍ତି, ଗ୍ରହଣ କରିନାହାନ୍ତି। ମୋ ବାପଟେ ଅଛନ୍ତି ଆମର ବିଧାୟକ ମୁକେଶ ମହାଲିଙ୍ଗ, ତାଙ୍କର ପ୍ରଶ୍ନକୁ ରିଜେକ୍ଟ କରିଛନ୍ତି, ମୋ ପ୍ରଶ୍ନକୁ ମଧ୍ୟ ରିଜେକ୍ଟ କରିଛନ୍ତି। ଏଠି ପ୍ରକୃତରେ ଏଇ ଯେଉଁ ଗଣତନ୍ତ୍ର ପ୍ରତି ଯେଉଁ ଆଜି କୁଠାରଘାତ ହେଇଛି ବା ଗଣତନ୍ତ୍ର ହତ୍ୟା କରାହେଇଛି, ସେ ଦୃଷ୍ଟିକୋଣରୁ ଆଜି କେହି ଜଣେ ଯଦି ଆଜି ଛାୟା ମୁଖ୍ୟମନ୍ତ୍ରୀ ହେଇକରି ସରକାରକୁ କଣ୍ଟ୍ରୋଲ କରିବେ, ସରକାରକୁ ନିୟନ୍ତ୍ରଣ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଟଙ୍କା ବାଣ୍ଟିବେ ବିଭିନ୍ନ ଜିଲ୍ଲାକୁ ଯାଇକରି, ସେ କଥାକୁ ପ୍ରଶ୍ନ ପଚାରିବାର ଅଧିକାର ବିଧାୟକମାନଙ୍କର ଥିବା କାରଣରୁ ଆମେ ଆଜି ପ୍ରଶ୍ନ ପଚାରିଥିଲୁ, ଆଜି ମୁଲତବୀ ପ୍ରସ୍ତାବରେ ଆଣିଥିଲୁ, ପ୍ରକୃତରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ତାହାର ଉତ୍ତର ଦେବା ବଦଳରେ ଆଜି ସରକାର ଭୟଭୀତ ହେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ଆମର ମୁଲତବୀ ପ୍ରସ୍ତାବକୁ ସେ ଆଜି ରିଜେକ୍ଟ କରିଛନ୍ତି। ଆଉ ସେଇଥିପାଇଁ ସରକାର ଯେଭଳି ଭାବରେ ପଳାୟନ ପନ୍ଥୀ ସାଜିଛନ୍ତି, ତାଙ୍କର ପାଖରେ ଆଜି କଥା ନାହିଁ ଜବାବ ଦେବା ପାଇଁ, ଆଜି ସମ୍ପୂର୍ଣ୍ଣ ଭାବରେ ସେ ସ୍ୱୀକାର କରୁଛନ୍ତି, ଏ କଥାକୁ ସେ ବିଧାନସଭାରେ କହିବା ପାଇଁ ତାଙ୍କର ସାହସ ନାହିଁ, ଦମ୍ ନାହିଁ, ଆଉ ସେଇଥିପାଇଁ ସେ ଆଜି ଏହାକୁ ରିଜେକ୍ଟ କରିଦେଇଛନ୍ତି। ସେଇଥିପାଇଁ ଯଦି ପ୍ରଶ୍ନ ପଚାରିବାର ଆମର ଅଧିକାର ନାହିଁ, ତାହେଲେ ପ୍ରଶ୍ନ କାଳ ରହିବ କାହିଁକି? ସେଥିପାଇଁ ଆମେ ପ୍ରଶ୍ନ କାଳକୁ ଆମେ ସେଇଠି ଆମର ଦାବି ଉପସ୍ଥାପନା କରୁ, ଯେଉଁଥିପାଇଁ କି ଆଜି ଏଭଳି ଭାବରେ ଭୟଭୀତ ହେଇକରି ସରକାର ଆଜି ରିଜେକ୍ଟ କରିଦେଇଛନ୍ତି ଏବଂ ଭୟଭୀତ ହେଇକରି ପଳାୟନ ପନ୍ଥୀ ସାଜିକରି ପଳାଇଛନ୍ତି। ନିଶ୍ଚିତ ଭାବରେ ଏ କଥାକୁ ପୁନର୍ବାର ଆମେ ଆଉ ଥରେ ଉପସ୍ଥାପନା କରିବୁ। ଧନ୍ୟବାଦ।